ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ସାଇକ୍ଲୋନ୍ ୟସ୍। ଆଜି ଅବପାତର ରୂପ ନେବ, କାଲି ବାତ୍ୟାର ରୂପ ନେଇ, ଛବିଶରେ କରିପାରେ ଲ୍ୟାଣ୍ଡଫଲ, ପ୍ରଭାବରେ ପଚିଶରୁ ରାଜ୍ୟରେ ପ୍ରବଳ ବର୍ଷା। ୟସ୍ର ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ଜୋରଦାର ପ୍ରସ୍ତୁତି, ଜନଭାଗିଦାରୀରେ ହେବ ବାତ୍ୟାର ମହାମୁକାବିଲା। ପ୍ରକୃତିର ତାଣ୍ଡବକୁ ସାମ୍ନା କରିବା ପାଇଁ ଅଣ୍ଟା ଭିଡ଼ିଲେ ଲୋକେ, ଏପଟେ କୋଷ୍ଟାଲ ବେଲ୍ଟରେ ହାଇ ଆଲର୍ଟ। କରୋନା କାଳରେ କେମିତି ହେବ ବାକି ଥିବା ପରୀକ୍ଷା, ରାଜ୍ୟ ସଚିବଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସେଭେନ୍ ଇୟର୍ ସେଲିବ୍ରେସନକୁ ବିଜେପିର ନାଁ, ଏଥର ଦଳ ପାଳିବ ନାହିଁ, ଶାସନର ସାତ ବର୍ଷ ନିଷ୍ପତ୍ତି ନେଇ ଚିଠି ଲେଖିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ ବର୍ତ୍ତମାନ ସମୟରେ ଦେଶ ଆଉ ଆଗାମୀ ପିଢ଼ିଙ୍କ ଭବିଷ୍ୟତ ସଜାଡ଼ିବା। ପିଏମ୍ କେୟାର ଭେଣ୍ଟିଲେଟର ପ୍ରସଙ୍ଗ, ବଲାଙ୍ଗୀରରେ ବ୍ୟବହାର ନ ହେବାର ସତ ସାମ୍ନାକୁ ଆଣିବାରୁ ସାଂସଦଙ୍କ ପ୍ରତିନିଧିଙ୍କ ନାଁରେ ମାମଲା। ଏପଟେ ରାଜ୍ୟକୁ ଆସିଥିବା ଅଧାରୁ ଅଧିକ ଭେଣ୍ଟିଲେଟର ବ୍ୟବହାର ହେଉନଥିବା ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଲା ବିଜେପି। ଗଜପତିରେ ବିକାଶ ନାଁରେ ଅନୁଦାନ ଚଳୁ, ଅର୍ଗସ ହାତରେ ଲାଗିଲା ଦସ୍ତାବିଜ, ପାଣି ଯୋଗାଇବା ନାଁରେ ଅର୍ଥ ସ୍ୱାହା, କାମ ନେଇଥିବା ଠିକାଦାର ମାଲେମାଲ, ଜିଲ୍ଲା ପ୍ରଶାସନ ସାଜିଛି ଦେଖଣା ହାତ। ଏବଂ ୟସ୍ ଖୋଲିଦେଲା ରାଜ୍ୟ ସରକାରଙ୍କ ମିଛ ପକ୍କା ଘରର ଗୁମର, ଏପର୍ଯ୍ୟନ୍ତ ନିର୍ମାଣ ହୋଇନି ଫାଇନ୍ଲିନ୍, ଫନିରେ ଭାଙ୍ଗିଥିବା ଘର, ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ। ଦେଖିବା ପୁରୀରୁ ଅର୍ଗସର ଗ୍ରାଉଣ୍ଡ ଜିରୋ ରିପୋର୍ଟ।